ଯେହେତୁ ପୁଣିଥରେ କୁହାଯାଉଛି ଫୁଟବଲଟିକୁ ଗୁରୁତ୍ୱ ଦେବା ପାଇଁ ଏବଂ ତା ଭିତରେ ଓଡ଼ିଶା ମଧ୍ୟ ଅଛି, ଆଗକୁ ଓଡ଼ିଶା ପାଇଁ କିଛି ଏମିତି ପୁଣି ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି କି, ଲୋକମାନେ ସଚେତନ ହେବା ନିହାତି ଆବଶ୍ୟକ ରହିଛି? ସଚେତନତା ଆଜ୍ଞା ପୁରା ରହିଛି, ମୁଁ ଆଗରୁ ବାରମ୍ବାର କହିଆସି ସଚେତନ ଆମେ ପୁରା ରହିବା ଦରକାର ଏବଂ ରହିବା ଦରକାର ଆଟଲିଷ୍ଟ ଆଗାମୀ 6 ମାସ ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ଆମକୁ ସଚେତନ ରହିବାକୁ ପଡ଼ିବ। ତା ଭିତରେ ଯଦି ଆମର ଗୋଟେ ବଡ଼ ସେକେଣ୍ଡ ୱେଭ୍ ନ ଆସିଲା, ସେକେଣ୍ଡ ୱେଭ୍ ଆସିବନି, କାରଣ ସେତେବେଳକୁ ଆମର ଗୋଟେ ସିଗ୍ନିଫିକାଣ୍ଟ ଲୋକଙ୍କୁ ଭ୍ୟାକ୍ସିନେସନ୍ ହେଇଯାଇଥିବ, କାରଣ ସେକେଣ୍ଡ ଫେଜ୍ ଭ୍ୟାକ୍ସିନେସନ୍ଟା ଆମର ସ୍ପିଡ୍ ଧରିଲାଣି ଏବଂ ଲୋକମାନେ ଆୱାର ହେଲେଣି, ଲୋକମାନେ ନିଜେ ନିଜେ ଆସି ଭ୍ୟାକ୍ସିନେସନ୍ ସେଣ୍ଟର୍ ପହଞ୍ଚୁଛନ୍ତି, ନମ୍ବର ଅଫ୍ ସେଣ୍ଟର୍ସ ବଢ଼ିଯାଇଛି, ତେଣୁ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ବଢ଼ିଲେ ବାଇ ଜୁଲାଇ ଅଗଷ୍ଟ ପରେ ସିଗ୍ନିଫିକାଣ୍ଟ ନମ୍ବର ଅଫ୍ ଲୋକଙ୍କୁ ଭ୍ୟାକ୍ସିନେସନ୍ ହେଇଯାଇଥିବ, ସମ୍ ସର୍ଟ ଅଫ୍ ଗୋଟେ ହର୍ଡ ଇମ୍ୟୁନିଟି ବି କିଛି ଆଚିଭ୍ କରିଯାଇଥିବ। ତେଣୁ ମୋ ମତରେ ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ଆମେ ଯଦି ଟିକେ କଷ୍ଟ କରିଦେବା 4-5 ମାସ, ଆମେ ଯଦି ଯେଉଁ ମେଜର୍ସ ଗୁଡ଼ା ଆମେ ରହୁଥିଲେ, କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ଯେଉଁଟା ଆମେ କହୁଥିଲେ, ମାସ୍କ ପିନ୍ଧିବା, ସୋସିଆଲ୍ ଡିଷ୍ଟାନ୍ସିଂ, ହ୍ୟାଣ୍ଡ ୱାଶ୍ ଏବଂ କ୍ରାଉଡ଼େଡ଼୍ ପ୍ଲେସ୍କୁ ଆଭଏଡ଼୍ କରିବା, ସବୁଠୁ ତା ଦେହରେ ଇମ୍ପୋର୍ଟାଣ୍ଟ ହେଲା କ୍ରାଉଡ଼େଡ଼୍ ପ୍ଲେସ୍ ଆଜ୍ଞା ଆଭଏଡ଼୍ କରିବା। ଆପଣ ଗୋଟେ କ୍ରାଉଡ଼େଡ଼୍ ପ୍ଲେସ୍କୁ ଯିବେ, ତା ଦେହରେ ଜଣେ ଅଛି, ସେଥିରେ ଅଧିକାଂଶ ଲୋକଙ୍କୁ ହେଇଯିବ। ଗୋଟେ ବାହାଘରକୁ ଗଲେ ଗୋଟେ କ୍ଲୋଜ୍ ରୁମ୍ରେ, ହଲ୍ରେ ବାହାଘର ହେଉଛି, ଗେଷ୍ଟ ଅଛନ୍ତି, ସେଠି ଜଣେ ଦିଅନ୍ତି ଯଦି ଇନଫେକ୍ଟେଡ଼୍ ଥିବେ, ବହୁତ ଜଣଙ୍କ ହେବାର ଅଛି, କାରଣ ସେ ଭାଇରସ୍ ଯେଉଁ ତା ଭିତରେ ରହିଲା ସେଇଟା ତା ଭିତରେ ରହିଲା, ବାହାରକୁ ଯିବାକୁ ତା ସ୍କୋପ୍ ମିଳିଲାନି, ତ ଭାଇରାଲ ଡେନ୍ସିଟି ଆପଣ ଯେଉଁଟା ଇନହେଲ୍ କଲେ ସେଇଟା ଅଧିକା ହେଇଗଲା। କିନ୍ତୁ ଯଦି ଗୋଟେ ଖୋଲା ଏୟାର ଓପନ୍ ଏୟାରରେ ଆପଣ ଅଛନ୍ତି, ପବନ ଚାଲିଛି, ସେଠି ଭାଇରସ୍ଟା ଡିସିପିଏଟ୍ ହେଇଯିବ, ତେଣୁ ନମ୍ବର ଅଫ୍ ଭାଇରାଲ ଫ୍ରାଗମେଣ୍ଟ ଯେଉଁଟା ଆପଣ ନେବେ ଇନହେଲ୍ କରିବେ ସେଇଟା ବହୁତ କମିଯିବ, ତେଣୁ ସେଠି ଆଉଟଡୋର୍ରେ ଟ୍ରାନ୍ସମିସନ୍ର ରିସ୍କ ବହୁତ କମ୍, ଇନଡୋର୍ରେ ଟ୍ରାନ୍ସମିସନ୍ ରିସ୍କ ବହୁତ ଅଧିକା। ତେଣୁ ଇନଡୋର୍ ଗ୍ୟାଦରିଂ ଗୁଡ଼ାକୁ, ପଲିଟିକାଲ୍ ଗ୍ୟାଦରିଂ ହେଉ, ସୋସିଆଲ୍ ଗ୍ୟାଦରିଂ ହେଉ, କିମ୍ବା ରିଲିଜିୟସ୍ ଗ୍ୟାଦରିଂ ହେଉ, ସେଇଟା ଟୋଟାଲି ଆଭଏଡ଼୍ କରିବା କଥା।